Hi students, here is Nishikant Pradhan from Government IIT Cuttack. For next 30 minutes, you all are with me on this subject, trade theory of diesel mechanic trade, and our today topic is the lubrication system. Okay, and today our content is what is friction. Before knowing the lubrication system, first we should know about the friction first. And next one is the need of lubrication system. Lubrication abhoshakata kaun bhai padhila. Next one is the purpose. Aau kaun ta sahira achi lubrication ho, jota amaro केवल माने फ्रिक्शन छाड़ दे आउ किसी करूँ कि नेक्स्ट वन द टाइप्स ऑफ व्हाट आर द टाइप्स ऑफ लुब्रिकेशन सिस्टम नेक्स्ट वन द प्रेशर रिलीफ वाल्व एंड लास्ट वन द क्रैंकेस वेंटिलेशन ओके एंड फर्स्ट वी विल गो अट फर्स्ट व्हाट इज द फ्रिक्शन फ्रिक्शन कौन ये कहला द सरफेसेस ऑफ एनी मेटल नॉर्मली नॉट स्मूथ दो हाफ पॉलिश्ड और हॉर्न अ लैप प्यूड वेरी स्मॉल टाइप्स ऑफ इट आमे जदि दुईटा मेटाल सरफेस को देखिबा सेमाने जत्ते हेले भी तांकु जत्ते पॉलिश करले भी तांकु पॉलिश करा जाव हनिंग करा जाव लैपिंग करा जाव कौन हबना ना छोटो छोटो पीट ता भीतर रही जीव माने केबे हेले से दुई जण सब दुईटा मेटाल समान हेई परिबे ना तो ताकु आमे कोन करबा जतेले गोटे मेटाल सेती तापर कहला व्हेन वी ट्राई टू स्लाइड ए मेटाल ऑन अनदर मेटाल जदि गोटे मेटाल को आउ गोटे मेटाल ऊपर आमे स्लाइड करबा पे चेष्टा करबा बा कोन करजे मूव करबा पे चेष्टा करबा ऑन ए ड्राई सरफेस जब ड्राई सरफेस मूव करने चेषा करवा फोर्स इज प्रड्यूस्ड बिटवीन द बोथ द सरफेस दुटा जाक सरफेस कौन हम ना फोर्स गोटे क्रिएट हम अपोजिट फोर्स गोटे क्रिएट हम दिस फोर्स एक्ट्स इन द अपोजिट डायरेक्शन ऑफ द मूवमेंट ऑफ द मेटल्स एंड पोजेस एन ऑब्स्टेकल्स इन मूविंग द मेटल्स वन अनदर तो गोटे मेटाल आउ गोटे मेटाल को मूव करने से कहते हैं ऑब्स्टेकल प्रोवाइड कर मूव करने दब ना से कौन से ऑब्स्टेकल्स सी हम बात अटकवाइए चेस्ट कर सेतिबाय दिस फोर्स व्हिच ट्राइज टू स्टॉप द मेटल फ्रॉम स्लाइडिंग और मूविंग जोटा जो फोर्स ताको बा स्लाइडिंग मा मूविंग पे हमार ताको अटकैला ताको हमें कोचो फ्रिक्शन फ्रिक्शनल फोर्स आउ ए जो जो प्रोसेस एंड दिस प्रोसेस इज कॉल्ड द फ्रिक्शन फ्रिक्शन माने हमें नॉर्मली कोचो घर्षण बल बा घर्षण सब जगह रे भी रहउची देखबा हमर कोनोसी जगह रे कार गोटे भी हमें देखबा एग्जांपल लोड नबा कार ता जदी हमें स्टार्ट बंद कर दबा से किसी समय गड़ी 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 जाए रहीजी रहीगला रही जाऊँच कौन किसी समय पर ना से किए गोटे अच्छी जी ताको अटकाउ किए सी ना सी हूँ हिं फ्रिक्शन जी ताको अटकाउ जब आम गोटे मानने गोटे बक्स को ना धन एक्जामपल गोटे बक्स को ना बक्स को नहीं गोटे रास्ता उपर कंक्रीट रास्ता उपर टाणी से बक्स को लेकिन आम जब गोटे मार्बल घर पर चट्टाण टाणी देखा आमर सेम बक्स कि आमको कष्ट अधिक हम कौटी ना कंक्रीट रास्तार किंतु आम मार्बल जो आम टाणी से जगह आम कम कष्ट आम आराम से टाणी नहीं पारे कहीं जगह जो आम सरफेस अच्छी सरफेस फिनिशा ना आम कम कौटी ना आम अच्छी आम कंक्रीट्रे आ जो सरफेस फिनिशिंग अधिका था कौ जगार ना मार्बल जिते आम सरफेस फिनिशिंग कले भी किसी ना कि फ्रिक्शन तर रही से फ्रिक्शन को आम ओवरकम करने फ्रिक्शन आम जब रही गुड़ाए प्रोब्लेम क्रिएट कर कौन प्रोब्लेम भी क्रिएट कर कौन रिमेडिसीन आम एवं डिस्कसन करवा आगे फास्ट हूँ लुब्रिकेशन सिस्टम कौन कहला ना लुब्रिकेशन इज द प्रोसेस ऑफ टेक्निक ऑफ यूजिंग ए लुब्रिकेंट टू रिड्यूस फ्रिक्शन एंड वेयर एंड टीयर इन कंटाक्ट बिटवीन टू सरफेसेस जिते बड़े दुईटा सरफेस कंटाक्ट है कंटाक्ट है फ्रिक्शन जेनेट हे फ्रिक्शन जेनेट हेल्ले वेयर एंड टीयर हे चान्सेस अच्छे मैंने खाई चान्सेस अच्छे घसी गले आब्रेसन क्रिएट हम से जो बाली टाइप क्रिएट हम घसी कौन जो नष्ट चान्सेस अच्छे से खाई चान्सेस अच्छे जब कौन पार्ट्स खाईगला तो आम साउंड क्रिएट कर अजब टाइप साउंड हम तो आम से प्रोब्लेम क्रिएट करूँ आम मैंने कौन कर रिड्यूस करने आम कौन है ना आम ये लुब्रिकेशन प्रोसेसटा को आम यूज करच रिड्यूसेस जस्ट द फ्रिक्शन एंड वेयर टीयर इन द कंटाक्ट बिटवीन द टू सर्फेसेस एंड नेक्स्ट वन इज नीड ऑफ लुब्रिकेशन सिस्टम आम आवश्यकता कौन पड़ा लुब्रिकेशन सिस्टम आम अलरेडी भी विषय में किसी ना कि डिस्कसन कर सारे एटी आवश्यकता कौन पर इंजिन पड़ा कहला एंड इंजिन हाज मेनी पार्ट्स व्हिच सर्कुलर एंड रेसिप्रोकेटिंग मूवमेंट्स इंजिन गुड़ाए पार्ट्स अच्छे जोटा सर्कुलर मूवमेंट करेसिप्रोकेटिंग मूवमेंट कर इंजिन पार्ट्स देखा व्हिच यू हाव अलरेडी डिस्कस्ड इन प्रीवियस क्लासेस दैट पिस्टन मूव्स इन रेसिप्रोकेटिंग मूवमेंट पिस्टनटा रेसिप्रोकेटिंग मूवमेंट कर किंतु आम जब देखा क्रांकशाफ्टा क्रांकशाफ्ट मूव्स इन द रोटरी रोटरी टाइप बुलू घुरु तो गुड़ाए पार्ट्स अच्छा जो मैंने रेसिप्रोकेट मूवमेंट कर रोटरी मूवमेंट कर फ्लायव्हील देखा गियर बक्सर गियर पिनियन गुड़ा देखा जेको जिन सब जगह जिनस मूव कर तो से ही जगह आम कौन अच्छी देयरफोर सरफेस ऑफ दिस पार्ट्स रब एगेंस्ट इच अदर जेहेतु जड़े आउ जन स्लाइड कर जड़े आउ जन को लगिक बुलूबा दुईटा मेटिंग पार्ट्स लगे लगे बुलूँ तेल अटोमेटिकली से दिजन भर रबिंग हो रबी मैंने घसी होते तो सेट कहला हिट इज प्रड्यूस व्वेन एनी पार्ट्स मूव और रब एगेस्ट इच अदर
ଯଦି ଦୁଇଟା ଯାକ ପାର୍ଟସ୍ ଘଷି ହେଉଛନ୍ତି ତାହେଲେ ଅଟୋମେଟିକାଲି ତ ହିଟ୍ ଜେନେରେଟ୍ ହେବ ତାଙ୍କ ଭିତରେ ପ୍ଲସ୍ ରବିଙ୍ଗ ହେବା ଯୋଗୁଁ ଆଉ ଗୋଟେ କ'ଣ କ୍ରିଏଟ୍ ହେବ ନା ୱେୟାର୍ ଆଣ୍ଡ ଟିୟର୍ କ୍ରିଏଟ୍ ହେବ ଯେଉଁଟା ଆବ୍ରାସନ୍ କ୍ରିଏଟ୍ ହୁଏ ଆବ୍ରାସନ୍ ମାନେ ସେ ଯେଉଁ ମାନେ ବାଲି ବାଲି ଟାଇପ୍ର ଖସିଯାଏ ସେ ଘଷି ହେଲେ ଯେଉଁଟା ଆମର ଦେଖିଥିବ ସବୁ ଜାଗା କାରଣ କନ୍ସିକ୍ୱେଣ୍ଟଲି ଦ ଟେମ୍ପରେଚର୍ ଅଫ୍ ଦିସ୍ ପାର୍ଟସ୍ ଇନକ୍ରିଜେସ୍ ଆଣ୍ଡ ଦେ ଆର୍ ବାଇ ଇନକ୍ରିଜିଂ ଦେୟାର ଭଲ୍ୟୁମ୍ ଆଣ୍ଡ ପୋଜିଂ ଆଣ୍ଡ ଅବଷ୍ଟ୍ରାକ୍ଲ ଇନ୍ ଦ ମୁଭମେଣ୍ଟ ଆମେ ଆଉ ଗୋଟେ ଜିନିଷ ଜାଣିଛେ ଯଦି କୌଣସି ବି ମେଟାଲ୍ ବଡ଼ିକି ଆମେ ଯଦି ତାକୁ ହିଟ୍ ଦେଉଛେ ତାହେଲେ ସେ ଏକ୍ସପାଣ୍ଡ କରିବୁ ଇମାଜିନ୍ କର ଯଦି ଭିତର ପିଷ୍ଟନ୍ଟା ଦରକାରଠାରୁ ଏକ୍ସପାଣ୍ଡ ଅଧିକା କରିଗଲା ଯେଉଁଟା ଆମେ କୁଲିଂ ସିଷ୍ଟମ୍ରେ ଡିସ୍କସନ୍ କରୁଥିଲେ ବି ଯଦି ସେଠି ବି ଏକ୍ସପାଣ୍ଡ କରିଗଲା ଅଧିକା ତାହେଲେ ଆମର ପ୍ରୋବ୍ଲେମ୍ କ୍ରିଏଟ୍ କରିବ କାରଣ ଯଦି ଏଠି ଆମର ଏଇ କୁଲିଂ ସିଷ୍ଟମ୍ ଯେମିତି ଆମର ହିଟ୍ ଏକ୍ସଟ୍ରା ଡେସିପେଟ୍ କରୁଛି ସେମିତି କିଛିଟା ପାର୍ଟ ହିଟ୍ ଆମର ଡେସିପେଟ୍ କରୁଛି କି ନା ଲୁବ୍ରିକେସନ୍ ସିଷ୍ଟମ୍ ଯଦି ଅଧିକା ତାଙ୍କ ଭିତରେ ଘଷିଗଲେ ତାହେଲେ ସେଠି କ'ଣ ହେବ ନା ଅଧିକା ହିଟ୍ ଜେନେରେଟ୍ ହେବ ଯେଉଁଟା ଆମକୁ ଏକ୍ସଟ୍ରା ବା ଡେସିପେଟ୍ କରିବା ପାଇଁ ମେ ବି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ ଯଦି ଅଧିକା ହିଟ୍ ହେଇଗଲା ତାହେଲେ ଭିତର ବଡ଼ିଟା ଅଧିକା ଏକ୍ସପାଣ୍ଡ କରିଗଲା ତାହେଲେ ସିଏ ଆଉ ମୁଭ୍ କରିପାରିବ ନାହିଁ ଠିକ୍ରେ କାରଣ ସିଏ ତ ଦରକାର ବାହାର ବଡ଼ିଟା ଧନ୍ୟବାଦ ତାର ଟେନ୍ ସେଣ୍ଟିମିଟର ଡାଇମିଟର ଅଛି ଭିତର ବଡ଼ିରେ ଯଦି 10.1 ସେଣ୍ଟିମିଟର ହେଇଗଲା ତାହେଲେ ସିଏ କ'ଣ କରିବ ମୁଭ୍ କରିବ ନା ତାହେଲେ ସିଏ ଧରିକି ରଖିଦେବ ତ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ଅବଷ୍ଟ୍ରକଲ୍ ହେବ ଅଧିକା ଯେହେତୁ ଧରିକି ରଖିବ ଏକ୍ସପାଣ୍ଡ କଲା ମାନେ ଅଧିକା ଯଦି ଧରିକି ରଖିବା ପାଇଁ ଚେଷ୍ଟା ବି କଲା ତାହେଲେ ଅଧିକା ଘଷି ହେବ ଅଧିକା ଘଷିଲେ ଅଧିକ ୱେୟାର୍ ଆଣ୍ଡ ଟିୟର୍ ହେବ ହେଉଛି ଦେ ଷ୍ଟାର୍ଟ ମେକିଂ ନଏଜ୍ ଆମର ଯଦି ବି ବଢ଼ିଗଲା ତାହେଲେ ସେମାନେ ନଏଜି ମେକିଂ କରିବେ ଆଣ୍ଡ ୱେୟାର୍ ଇଟ୍ କ୍ୱିକ୍ଲି ତାହେଲେ ନଏଜ୍ ବି କ୍ରିଏଟ୍ ହେବ ଆଉ ତାପରେ ଖାଇଯିବେ ଶୀଘ୍ର ଦ ଥିନ୍ ଫିଲ୍ମ ଅଫ୍ ଲୁବ୍ରିକାଣ୍ଟ ଇଜ୍ ମେଡ୍ ବିଟୁଇନ୍ ଦିସ୍ ଟୁ ପାର୍ଟସ୍ ଟୁ ସଲ୍ଭ ଦିସ୍ ପ୍ରୋବ୍ଲେମ୍ ଦିସ୍ ପ୍ରୋସେସ୍ ଇଜ୍ କଲ୍ଡ ଲୁବ୍ରିକେସନ୍ ତ ଆମେ କ'ଣ କଲୁ ନା ସେଇ ଯେଉଁ ଦୁଇଟା ପାର୍ଟ ଭିତରେ ଆମେ ଗୋଟେ ଛୋଟ ଲେୟାର୍ଟେ କାହାର ନା ଗୋଟେ ଲୁବ୍ରିକାଣ୍ଟର ଗୋଟେ ଲେୟାର୍ ତାଙ୍କ ଭିତରେ ଦେଇଦେଲୁ ଯେଉଁଟା ସେମାନେ ଆଉ ଡାଇରେକ୍ଟ ପରସ୍ପର ସହିତ ଘଷି ହେଲେଣି ବା ଆଉ ଡାଇରେକ୍ଟ ସେମାନେ ମିଶିକି ଚାଲିଲେଣି ତ ସେଇ କେସ୍ରେ ଆମେ ଯେଉଁ ସେ ଯେଉଁଠି ଆମେ ତାକୁ ପ୍ରୋବ୍ଲେମ୍ଟା ସଲ୍ଭ କଲୁ ଯେଉଁ ପ୍ରୋସେସ୍ରେ ଲୁବ୍ରିକାଣ୍ଟ ୟୁଜ୍ କରିକି ସେଇ ପ୍ରୋସେସ୍ଟା ଆମେ କହୁଛୁ ଲୁବ୍ରିକେସନ୍ ଦିସ୍ ଥିନ୍ ଅଏଲ୍ ଲେୟାର୍ ପ୍ରୋଟେକ୍ଟ ଦ ପାର୍ଟ ଫ୍ରମ୍ ଦ ଡାଇରେକ୍ଟ ଆବ୍ରେସନ୍ ଦସ୍ ଟେମ୍ପରେଚର୍ ଅଫ୍ ଦ ପାର୍ଟ ଡଜ୍ ନଟ୍ ଏକ୍ସିଡ୍ ଏକ୍ସେସିଭ୍ଲି ଆଣ୍ଡ ଦେ ଅଲ୍ସୋ ଡୁ ନଟ୍ ୱେୟାର୍ ଆଉଟ୍ କ୍ୱିକ୍ଲି ଦିସ୍ ପ୍ରୋଭାଇଡ୍ସ ଦେମ୍ ଏଲ୍ସ ଇଜି ଇନ୍ ମୁଭମେଣ୍ଟ ତ ଯଦି ସେମାନେ ଡାଇରେକ୍ଟ ଘଷି ହେଲେନି ତାହେଲେ ଆବ୍ରେସନ୍ ହେବାର ଚାନ୍ସେସ୍ କମିଗଲା ପ୍ଲସ୍ ଆମର ଟେମ୍ପରେଚର୍ ବି ବଢ଼ିବନି ଟେମ୍ପରେଚର୍ ବି ଆମର କମିଗଲା ତ ଟେମ୍ପରେଚର୍ କମିଗଲା ପରେ ସେଠି ଆମେ କହିଲା ଏକ୍ସିଡ୍ ଆଉ କରିବନି ଟେମ୍ପରେଚର୍ ଯେତିକି ରହିବା ସେତିକି ରହିବ ଆଉ ସେମାନେ ଠିକ୍ ଇଜିଲି ମୁଭମେଣ୍ଟ କରିପାରିବେ ସେମାନେ ପ୍ରତିଟି ପାର୍ଟ ଆମେ ଦେଖିଥିବ ବି ଘରେ ଯେକୌଣସି ଜାଗାରେ ଆମର ତାଲା ଖୋଲୁନି ଆମେ କ'ଣ କରୁ ଟିକେ ଅଏଲ୍ ଦେଇଦେବୁ ସବୁ ଜାଗାରେ ଦେଖିବ ଆମର ଯେଉଁ ଜାଗାରେ କିଛି ହେଉନି ସେ ଅଏଲ୍ ଦେଇକି ମୁଭମେଣ୍ଟ କରୁ କାରଣ ତାର କାମ ହେଉଛି ପ୍ରାୟତଃ ଜାଗାରେ ସେ ତାକୁ ଇଜିଲି ମୁଭମେଣ୍ଟ କରାଇଦେବ କାରଣ ସିଏ ଭିତରେ ତାଙ୍କର ନେଲେ ଆହୁରି ବି ଗୁଡ଼ାଏ କାମ କରୁଛି ଯେଉଁଟା ଆମେ ନେକ୍ସଟ ଇୟର୍ରେ ଡିସ୍କସନ୍ କରିବା ପର୍ପଜ୍ ଅଫ୍ ଲୁବ୍ରିକେସନ୍ ଲୁବ୍ରିକେସନ୍ ଆଉ କ'ଣ କ'ଣ ପର୍ପଜ୍ ବି ରହିଲା ସେ ତ କେବଳ ଫ୍ରିକ୍ସନ୍ ଗ୍ରେଡ୍ ରିଡ୍ୟୁସ୍ କରିବେ ବୋଲି ଆମେ କହିଲେ ଏଠି ଆଉ କ'ଣ ରହିଲା ନା ଦ ଫଙ୍କସନ୍ ଅଫ୍ ଆନ୍ ଇଞ୍ଜିନ୍ ଲୁବ୍ରିକେସନ୍ ସିଷ୍ଟମ୍ ଆର୍ ଆଜ୍ ଫଲୋଜ୍ କାରଣ ତୁ ରିଡ୍ୟୁସ୍ ଫ୍ରିକ୍ସନ୍ ବିଟୱିନ୍ ଦ ମୁଭିଂ ପାର୍ଟସ୍ ଫାର୍ଷ୍ଟ ଫ୍ରିକ୍ସନ୍ଟା ରିଡ୍ୟୁସ୍ କଲା ମୁଭିଂ ପାର୍ଟସ୍ ଭିତରେ ଟୁ ରିଡ୍ୟୁସ୍ ୱେୟାର୍ ଆଣ୍ଡ ଅଫ୍ ଦ ମୁଭିଂ ପାର୍ଟସ୍ ତ ସେ ଯେଉଁ ଖାଇଯାଉଥିଲା ଆମର ସେଟା ବି ଅଟକାଇ ଦେଲା ନେକ୍ସଟ ଟୁ ଆକ୍ଟ ଆଜ୍ ଏ କୁଲିଂ ମିଡିୟମ୍ କିଛିଟା ହିଟ୍ ବି ଇଏ ଏକ୍ସଟ୍ରାକ୍ଟ କରି ସାଙ୍ଗରେ ନେଇକି ପଳେଇ ଆସିଲା ଇଏ ଗୋଟେ କୁଲିଂ ମିଡିୟମ୍ ଭଳିଆ ହେଲ୍ପ କଲା କାରଣ କିଛିଟା ହିଟ୍ ବି ଇଏ ଧରିକି ପଳାଇଆସିବ ସମ୍ପୁ ଆଉ କିଛିଟା ହିଟ୍ ଯାହା ବାକି ରହିଲା ସେ ମେ ବି କୁଲିଂ ସିଷ୍ଟମ୍ ସେଠି ସେ ତାକୁ ଡେସିପେଟ୍ କରିବ କିନ୍ତୁ କିଛିଟା ହିଟ୍ ଯେହେତୁ ଇଏ ସବୁ ପାର୍ଟ ଦେଇକି ମୁଭ୍ କରୁଥିବ ତ ସବୁ କିଛିଟା ହିଟ୍ ଇଏ ସାଙ୍ଗରେ ଧରିକି ପଳାଇଆସିବ ହେଲା ଟୁ ଆକ୍ଟ ଆଜ୍ ଏ କୁଲିଂ ମିଡିୟମ୍ ଆଣ୍ଡ ନେକ୍ସଟ ପାର୍ଟ ଟୁ କିପ୍ ଦ ଇଞ୍ଜିନ୍ ପାର୍ଟସ୍ କ୍ଲିନ୍ ଯଦି ସେଇଟା ମୁଭ୍ କଲା ତା ଭିତରେ ସବୁବେଳେ ମୁଭ୍ କରୁଛି ସବୁ ଜାଗା ଦେଇକି ମୁଭ୍ କରୁଛି ତାହେଲେ ଯଦି କୌଣସି ଜାଗାରେ ବି ଆବ୍ରାସନ୍ କ୍ରିଏଟ୍ ହେଉଛି ତାହେଲେ ବି ତାକୁ କ'ଣ କରିବ ନା କ୍ଲିନ୍ କରିକି ନେଇକି ପଳାଇ ଆସିବ ନା ତାକୁ ସଫା କରିକି ନେଇ ଆସିବ କହିଲେ ଟୁ ଅବଜର୍ଭ ସକ୍ସ ବିଟୁଇନ୍ ଦ ବିୟରିଂସ୍ ଆଣ୍ଡ ଅଦର୍ ଇଞ୍ଜିନ୍ ପାର୍ଟସ୍ ଯଦି କୌଣସି ଜାଗାରେ ବା ଥ୍ରଷ୍ଟ ବିଲ୍ଟ ହେଉଛି ବା କୌଣସି ଜାଗାରେ ଜୋରେ ମାଡ଼ ହେଉଛି ତ ସେଇ ଜାଗାରେ ବିୟରିଂରେ ଯଦି ମଝିରେ କାମ କରୁଛି ଥିନ୍ ଫିଲ୍ମ ଭଳିଆ ଇଏ ବି କିଛିଟା ସକ୍ ସେ ଜାଗାରେ ଅବଜର୍ଭ କରିନି ସେ ଡାଇରେକ୍ଟ ଆଉ ଥ୍ରଷ୍ଟ ଦିଏନି କାହାକୁ ନା ବିୟରିଂ କି ବା କୌଣସି ପାର୍ଟକୁ ନେକ୍ସଟ କହିଲା ଟୁ ଫର୍ମ ଗୁଡ୍ ସିଲ୍ ବିଟୁଇନ୍ ଦ ପିଷ୍ଟନ୍ ରିଙ୍ଗସ୍ ଆଣ୍ଡ ଦ ସିଲିଣ୍ଡର ୱାଲ୍ ସିଲିଣ୍ଡର ୱାଲ୍ ଆଉ ଯେଉଁ ପିଷ୍ଟନ୍ ରିଙ୍ଗ ଭିତରେ ଆମର ଗ୍ୟାପ୍ ପ୍ରାୟତଃ ତ ନଥାଏ କାରଣ ଆମେ ସେଠି ରଖିଥାଉ ତାକୁ ଲଗେଇ ରଖିଥାଉ ପ୍ରାୟତଃ କିନ୍ତୁ ଯଦି ସେ ଯେଉଁ ଛୋଟ ଯେହେତୁ ଏୟାର୍ ଫୁଏଲ୍ ମିକ୍ସଚର୍ଟା ପୁରୀ ଫୁଲି ଏୟାର୍ ଅଛି ତ ସିଏ କ'ଣ ହେଉଛି ନା କିଛି କେଉଁ ନା କେଉଁ ଟାଇପ୍ରେ ବ୍ଲୋ ବ୍ୟାକ୍ ହେଇଯିବ ତଳକୁ ଖସିକି ପଳେଇଯିବା ଚାନ୍ସେସ୍ ଅଛି ତାକୁ ଆମେ ଅଟକାଇବା ପାଇଁ ବି ତାକୁ ଅଟକାଇ ପାରିବ ଇଏ କ'ଣ ପାଇଁ ଯେହେତୁ ଇଏ ସାଇଡ଼୍ରେ ଇଏ ରହୁଛି ଯେ ଲୁବ୍ରିକେସନ୍ ଅଏଲ୍ଟା ରହୁଛି ତ ଇଏ ବି ସିଲିଂ ଭଳିଆ କାମ କରିବ ଗୋଟେ ଗୁଡ୍ ସିଲ୍ ଭଳିଆ କାମ କରିବ ଯେଉଁଥିରେ ଇଏ ଆଉ ଯିବାକୁ ଦେବନି କାହାକୁ ନା ସେ ବ୍ଲୋ ବାଇ ଗ୍ୟାସ୍କୁ ତଳକୁ ହେଲେ ଟୁ ପ୍ରିଭେଣ୍ଟ ଡିପୋଜିସନ୍ ଅଫ୍ କାର୍ବନ୍ ଆଣ୍ଡ ମେଟାଲିକ୍ କମ୍ପୋନେଣ୍ଟସ୍ ଫ୍ରମ୍ କରୋସିଭ୍ ଆଟାକ୍ସ ତ କରୋସନ୍ ହେବାକୁ ଦେବନି ବା ଅକ୍ସିଡେସନ୍ ହେବାକୁ ଦେବନି ଲାଷ୍ଟ ହେଉଛି ଟୁ ରେଜିଷ୍ଟ ଅକ୍ସିଡେସନ୍ ବା କରୋସନ୍ ମାନେ ଯେଉଁ ତାର ଆମର କଳଙ୍କି ଲାଗିବା ପାଇଁ ଦେବନି ସେ କାରଣ ଯେହେତୁ ପ୍ରତିଟି ପାର୍ଟସ୍ରେ ମୁଭ୍ କରୁଛି ତ ସେଠି କୌଣସି ହିସାବରେ କାର୍ବନ୍ ଡିପୋଜିଟ୍ ହେବାକୁ ଦେବନି ଯେଉଁଟା କାର୍ବନ୍ ଡିପୋଜିଟ୍ ହେଲେ ଆମର ଯେଉଁଟା କରୋସନ୍ ହେଇଥାନ୍ତା
Okay, these are the purposes of the lubrication system. And next one is the types of lubrication system. Kete prakar ra lubrication system ache. The following types of lubrication system are used in the engines. Amara etike jinsa amara engine use hoche. First hoche petrol oil lubrication. Second one is the plus lubrication. Third one is the pressurized lubrication. And fourth one is the combined lubrication. And fifth one is the dry sump lubrication system. First we will discuss about petrol oil lubrication system. In this system the lubricant oil is mixed with the petrol. ଆମେ ସମସ୍ତେ ଦେଖିଥିବା ଯେତେବେଳେ ଆମର କୌଣସି ଜାଗାରେ ସ୍କୁଟରରେ କେତେବେଳେ ରାଇଡ୍ କରିକି ଯାଉଛୁ, ଆମର ଆଗରୁ ଯେଉଁ ଥିଲା ସ୍କୁଟର, ଏବେ ତ ଚେଞ୍ଜ ହେଇଗଲାଣି, ଏବେ ସ୍କୁଟର ଷ୍ଟ୍ରକ୍ଚର୍ ଚେଞ୍ଜ ହେଇଗଲାଣି, ଏସବୁ ଫୋର୍ ଷ୍ଟ୍ରୋକ୍ ହେଲାଣି। ଯେତେବେଳେ ଟୁ ଷ୍ଟ୍ରୋକ୍ ସ୍କୁଟର ଥିଲା, ପୁରୁଣା ସ୍କୁଟର, ଯେତେବେଳେ ଲୋକ ଅଫିସ୍ ଯାଆନ୍ତି ସେଥିରେ କ'ଣ ହୁଏ ନା, ଆମେ ଯେତେବେଳେ ଯାଉ କେଉଁଠିକି ନା ପେଟ୍ରୋଲ ପମ୍ପକୁ, ସେମାନେ କ'ଣ କରନ୍ତି ଦେଖିଥିବ, ସେମାନେ ପେଟ୍ରୋଲ ପକାଇବେ, ପେଟ୍ରୋଲ ପକାଇ ସାରିବା ପରେ ବି ଟିକେ ଅଏଲ୍ ପକାନ୍ତି। ସେ ଯେଉଁ ଅଏଲ୍ଟା ସାଙ୍ଗରେ ମିଶାଇ ପକାଯାଏ ନା, ପେଟ୍ରୋଲ ଅଏଲ୍ ମିକ୍ସ କରିକି ପକାଯାଏ। ତାପରେ ସେଇଟା ପ୍ରାୟତଃ ଟୁ ଷ୍ଟ୍ରୋକ୍ରେ, ଆମର ଜାଣିଥିବ ଟୁ ଷ୍ଟ୍ରୋକ୍ରେ ପୋର୍ଟ ଅଛି, ପୋର୍ଟ ଦେଇକି ସେ କ'ଣ କରିବ ନା, ଇନଟେକ୍ ପୋର୍ଟ ଦେଇକି ଭିତରକୁ ଯିବ, କ୍ରାଙ୍କେସ୍ ଭିତରକୁ, କ୍ରାଙ୍କେସ୍ ଭିତରେ ଦେଇକି ସେ ମୁଭ୍ କରିକି ଯାଇକି ପୁଣି ବାଇପାସ୍ ପୋର୍ଟ ଦେଇକି ପହଞ୍ଚିବ ଯାଇକି ଇଞ୍ଜିନ୍ ସିଲିଣ୍ଡର ଭିତରେ। ଏବେ ଯେଉଁ ଯେଉଁ ଜାଗା ଦେଇକି ସେ ଗଲା, ସେଇ ଜାଗାରେ କ'ଣ କରିବ ନା, ସେ ଅଏଲ୍ଟା ଷ୍ଟିକ୍ ହେଇକି ଲାଗିଯିବ, ମାନେ ଲାଗିକି ରହିଯିବ। ଯେଉଁଟା ସେ ଲାଗିକି ରହିଗଲା ମାନେ ସେ କ'ଣ କରିବ ନା, ଲୁବ୍ରିକେଟ୍ ଇଜିଲି କରାଇପାରିବ। ସେ ଜିନିଷରେ ଲେଖିଛି, ଇନ୍ ଦିସ୍ ସିଷ୍ଟମ୍ ଦ ଲୁବ୍ରିକେଟିଂ ଅଏଲ୍ ଇଜ୍ ମିକ୍ସ ୱିଥ୍ ଦ ପେଟ୍ରୋଲ, ଦ ରେସିଓ ପେଟ୍ରୋଲ ଆଣ୍ଡ ଅଏଲ୍ ଇଜ୍ 20:1। ଇଟ୍ ମେ ବି ଭ୍ୟାରି, କିନ୍ତୁ ଏଠି ସେ ଲେଖାଯାଇଛି 20:1 ଆମର ରେସିଓରେ ତାକୁ ଆମେ ମିକ୍ସ କରାଇବା, କାହାକୁ ନା ପେଟ୍ରୋଲ ଆଉ ଅଏଲ୍କୁ। ଅଏଲ୍ ଯଦି 1% ତାହେଲେ ଆମର 20% ହେଉଛି ପେଟ୍ରୋଲ। ତାହେଲେ ହ୍ୱେନ୍ ଫୁଏଲ୍ ଗୋଜ୍ ଇନ୍ ଦ କ୍ରାଙ୍କେସ୍ ଚାମ୍ବର, ଯେଉଁଟା ଆମେ ଡିସ୍କସନ୍ କରିଥିଲେ, ଆମେ କ୍ରାଙ୍କସାଫ୍ଟ ବିୟରିଙ୍ଗସ୍, ଦ ଅଏଲ୍ ମିଷ୍ଟ ଷ୍ଟିକ୍ସ ଟୁ ଦ ମୁଭିଂ ପାର୍ଟସ୍, ତ ସବୁଯାକ ଜାଗାରେ ଅଏଲ୍ଟା ଯାଇକି ଷ୍ଟିକ୍ ହେଇକି ଲାଗିକି ରହିଗଲା। ଆଣ୍ଡ ଗିଭ୍ସ ଦ ଲୁବ୍ରିକେଟିଂ ଇଫେକ୍ଟ, ଏବେ ସେ ଲୁବ୍ରିକେଟିଂ, ଯେଉଁ ଲୁବ୍ରିକେସନ, ସେ ତାର କାମ କରିବ ଯେମିତି ଲୁବ୍ରିକେସନ ହେବା କଥା। ଦିସ୍ ସିଷ୍ଟମ୍ ଇଜ୍ ମୋଷ୍ଟଲି ୟୁଜ୍ ଇନ୍ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍, ସେ ପ୍ରାୟତଃ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ୟୁଜ୍ ହେଉଥିଲା, ଯେଉଁଟା ଆମେ କହୁଥିଲେ ସ୍କୁଟର ବା ଆମର ମୋପେଡ଼ ଗାଡ଼ି ହେଉଥିଲା, ଲୁନା ଗାଡ଼ି ଗୁଡ଼ା ଥିଲା, ସେଇ ଗାଡ଼ି ଗୁଡ଼ାକରେ ହିଁ ଏଗୁଡ଼ା ଏଇ ସିଷ୍ଟମ୍ ୟୁଜ୍ ହେଉଥିଲା। ଏବେ ତ ସବୁ ଆମର ଯେତେ ସବୁ ଆସିଲାଣି, ଏବେ ଆମେ ନେକ୍ସଟ ଯେଉଁ ଡିସ୍କସନ୍, ଏବେ ସେ ଗାଡ଼ି ଗୁଡ଼ାକରେ ସେଗୁଡ଼ା ଲାଗୁଛି। ନେକ୍ସଟ ହୁଏ ଦ ପ୍ଲାସ୍ ଟାଇପ୍ ଲୁବ୍ରିକେସନ୍ ସିଷ୍ଟମ୍। ପ୍ଲାସ୍ରେ କ'ଣ ହେଉଛି ନା, ଏଠି ଏଇଟା ହେଉଛି ଇଞ୍ଜିନ୍ଟା, ଏଇଟା ହେଉଛି ଆମର ପିଷ୍ଟନ୍ଟା, ଏଇଟା ହେଉଛି କନେକ୍ଟିଂ ରଡ଼, ଏଇଟା ହେଉଛି ଆମର କ୍ରାଙ୍କସାଫ୍ଟ। ତ କନେକ୍ଟିଂ ରଡ଼୍ରେ ଏଇ ଯେଉଁ ଲାଷ୍ଟ ଏଣ୍ଡରେ କୌଣସି ଗୋଟେ ସ୍କୁପ୍ ଟାଇପ୍ ଲାଗିଛି, ମାନେ ଗୋଟେ ଚାମଚ ଟାଇପ୍ର ଗୋଟେ ଜିନିଷଟା ଲାଗିଛି। ଇଏ କ'ଣ କରୁଛି, ଯେତେବେଳେ ଏମିତି ମୁଭ୍ କରୁଛି, ରୋଟରି ମୁଭମେଣ୍ଟ କରୁଛି, ଯେତେବେଳେ ସେ ଆସୁଛି ଅଏଲ୍ ଭିତରେ ବୁଡ଼ିକି, ସେ କ'ଣ ଯେତେବେଳେ ଉପରକୁ ଘୁଟୁଛି, ସେ କ'ଣ କରୁଛି ନା, ଛାଟୁଛି ଉପରକୁ ସେ ଯେଉଁ ଜିନିଷ, କ'ଣ ହେଉଛି ନା, ଫ୍ଲାସ୍ କରୁଛି କ'ଣଟା କାହାକୁ ନା, ସେ ଅଏଲ୍ଟାକୁ। ତ ଚାରିପଟେ ସେ ଅଏଲ୍ଟା ଯାଇକି ଲାଗୁଛି, ଯେଉଁଟା ଆମକୁ ଲୁବ୍ରିକେଟିଂ କରୁଛି। ସେଥିପାଇଁ ସେ କହିଲେ କି ଇନ୍ ଦିସ୍ ସିଷ୍ଟମ୍ ଦ ଲୁବ୍ରିକେଟିଂ ଅଏଲ୍ ଷ୍ଟୋର୍ଡ ଇନ୍ ଏ ସମ୍, ଆର ଯେଉଁ ଲୁବ୍ରିକେଟିଂ ଅଏଲ୍ ଅଛି, ତଳ ଯେଉଁ ପୋର୍ସନ୍ଟା ଯେଉଁଠି ଷ୍ଟୋର୍ ହେଇକି ରହେ, ତାକୁ ଆମେ ସମ୍ପ ବୋଲି କହୁଛୁ। ସେଠି ସମ୍ପ ଆମର ସମ୍ପରେ ଷ୍ଟୋର୍ ହେଇକି ରହେ। ଏ ଡିପର୍ ଇଜ୍ ମେଡ୍ ଆଟ୍ ଦ ଲୋଏଷ୍ଟ ପାର୍ଟ ଅଫ୍ ଦ କନେକ୍ଟିଂ ରଡ଼୍, କନେକ୍ଟିଂ ରଡ଼୍, ଏଇଟା କନେକ୍ଟିଂ ରଡ଼୍ ଲାଷ୍ଟ ଏଣ୍ଡରେ ଏଇ ଯେଉଁ ଜାଗାଟା ଦେଖାହେଉଛି, ଏଇ ଜାଗାରେ ଗୋଟେ କ'ଣ ହେଉଛି ନା, ଡିପର୍ ଲାଗିଛି। ସେଠି କ'ଣ ହେଉଛି, ହ୍ୱେନ୍ ଦ କ୍ରାଙ୍କସାଫ୍ଟ ରୋଟେଟ୍ସ, ଯେତେବେଳେ କ୍ରାଙ୍କସାଫ୍ଟ ରୋଟେଟ୍ କରିବ, ଦ ଡିପର୍ ଡିପ୍ସ ଇନ୍ ଦ ଅଏଲ୍ କ୍ୟାମ୍ ୱାନ୍ସ, ସରି ଦ ଡିପେଲ୍ ଡିପ୍ସ ଇନ୍ ଦ ଅଏଲ୍ ୱାନ୍ସ ଇନ୍ ଦ ଏଭ୍ରି ରିଭଲ୍ୟୁସନ୍ ଅଫ୍ ଦ କ୍ରାଙ୍କସାଫ୍ଟ ଆଣ୍ଡ ପ୍ଲାସେସ୍ ଅଏଲ୍ ଅନ୍ ଦ ସିଲିଣ୍ଡର। ଯେତେଥର ସେ ମୁଭ୍ କରିଥିବ, ସେ ତା ଭିତରେ ବୁଡ଼ିବ, ତ ପ୍ଲାସ୍ କରିବ, ପୁଣି ମୁଡ଼ି ବୁଡ଼ିବ, ପ୍ଲାସ୍ କରିବ, ଏମିତି କଣ୍ଟିନ୍ୟୁଅସ୍ଲି ଚାଲିଛି ସେ ପ୍ରୋସେସ୍ର। ଆମେ ଗୋଟେ ଭିଡ଼ିଓ ବି ଦେଖିଦେବା କେମିତି କାମ କରୁଛି। Most small four-stroke petrol engines use what is called splash lubrication. On horizontal crankshaft engines, a dipper on the bottom of the connecting rod scoops up oil from the crankcase for the bearings. In this engine, it is also able to splash oil up to the valve mechanism. Alternatively, an oil slinger can be driven by the camshaft. A similar system is used in most small vertical crankshaft engines. Oil is also splashed up to the valve mechanism. Okay. Next one is the pressure lubrication system. ପ୍ରେସର ଲୁବ୍ରିକେସନ୍ ସିଷ୍ଟମ୍ ଆମର ଆଜିକା ଡେଟ୍ରେ ସବୁ ପ୍ରାୟତଃ ଗାଡ଼ିରେ ଆମର କ'ଣ ହେଉଛି ନା, ପ୍ରେସର ଲୁବ୍ରିକେସନ୍ ସିଷ୍ଟମ୍ ହେଉଛି, ଯେଉଁଦ୍ୱାରା ଗୋଟେ ପମ୍ପ ରହୁଛି। ପମ୍ପ ଦ୍ୱାରା ଆମେ ଅଏଲ୍କୁ ଚାରିପଟକୁ ମୁଭ୍ କରାଉଛୁ ବା ଡ୍ରିଭେନ୍ କରାଉଛୁ, ବା ଆମର ପମ୍ପିଂ ଆକ୍ସନ୍ ବା ପ୍ରେସର କରିକି ତାକୁ ସେ ମୁଭ୍ କରୁଛି, କାହାକୁ ଅଏଲ୍କୁ, ପ୍ରତିଟି ପାର୍ଟସ୍କୁ ପ୍ରୋଭାଇଡ଼ କରୁଛି। ଏଇଟା ଆମେ ଦେଖିଦେବା କିଛିଟା ପାର୍ଟସ୍ ଇଞ୍ଜିନ୍ର, ଦୁଇଜଣ ଦ ରକର ସାଫ୍ଟ, କାରଣ ଏ ରକର ଆର୍ମକୁ ଧରି ରଖିଛି, ସେଥିପାଇଁ ତା ନାଁ ହେଉଛି ରକର ସାଫ୍ଟ, ଯେହେତୁ ସେ ସାଫ୍ଟରେ ଆମର ରକର ଆର୍ମ ଗୁଡ଼ା ଲାଗିଛନ୍ତି। ତମେ ଏଇଟା ଆଗରୁ ବି ଜାଣିଥିବେ, ଏଇଟା ରକର ଆର୍ମସ୍। ଦୁଇଟା ଦ ପୁଶ୍ ରଡ଼୍ସ, ପୁଶ୍ ରଡ଼୍ରେ ତଳେ ଯେଉଁଟା ଅଛି, ଏଇଟା ହେଉଛି ଟ୍ୟାପେଟ୍, ଏଇଟା ଦୁଇଟା ସବୁ ଜାଗାରେ ଲାଗିଛି ଆମର ଭାଲ୍ଭ ଗୁଡ଼ା। ଉପର ପାର୍ଟଟା ଯେଉଁଟା ରହିଲା, ସେଇଟା ହେଉଛି ଆମର ସିଲିଣ୍ଡର ହେଡ଼।
ଏଇଟା ଆମର ଏଇ ଯେଉଁ ଯେଉଁଟା କ୍ୟାମ୍ ଗୁଡ଼ା କ୍ୟାରି କରୁଛି ଏ ସାପ୍ଟଟା ଆମକୁ ଯେଉଁ କ୍ୟାମ୍ ସାପ୍ ଏଠି ଗୋଟେ ଅଏଲ୍ ଗେଜ୍ ଲାଗି ଯେଉଁଟା ଆମର ଅଏଲ୍ ପ୍ରେସର୍ ମେଜରମେଣ୍ଟ କରିବା ପାଇଁ ଅଏଲ୍ ପ୍ରେସର୍ କେତେ ରହୁଛି ନେକ୍ସଟ ଅନ୍ ଦ ଅଏଲ୍ ଫିଲ୍ଟର ଏଠି ଗୋଟେ ଅଏଲ୍ ଫିଲ୍ଟର ଲାଗିଛି ଏଠି ଆଉ ଗୋଟେ ଫିଲ୍ଟର ବା ପ୍ରାଇଭେଟ୍ ଫିଲ୍ଟର ଲାଗିଛି ଯେଉଁଟା ଗୋଟେ ଫ୍ଲୋଟିଂ ଅଏଲ୍ ଏଣ୍ଟ୍ରିକ ଆଣ୍ଡ ସ୍କ୍ରିନ୍ ଏଠି ସ୍କ୍ରିନ୍ ଲାଗି ଦେଖିବ ଜାଲ ଟାଇପ୍ ଲାଗିଥିବ ଛୋଟ ଛୋଟ କେଉଁ ଜାଗାରେ ଦେଖିଥିବେ ତାକୁ କାଢ଼ିକି ସଫା କରନ୍ତୁ ଏଇଟା ହେଉଛି ଗୋଟେ ପମ୍ପ ସର୍କୁଲେଟିଂ ହେବ ଏଇଟା ଗୋଟେ ପମ୍ପ ଏଠି ଜାଗାରେ ଲାଗିଛି ଏଇଟା ହେଉଛି ଅଏଲ୍ ପ୍ୟାନ୍ ଅର୍ ସମ୍ପ ଏଠି ପ୍ୟାନ୍ ଏଇଠି ଆମର ଅଏଲ୍ଟା ଷ୍ଟୋର୍ ହେଇକି ରୁହେ ଏଇଟା ହେଉଛି ଡ୍ରାଇଭ୍ ସାଫ୍ ପାୱାର୍ ପମ୍ପ ଏଇଟା ହେଉଛି ଆମର ପାୱାର୍ ପମ୍ପକୁ ଏଠି କ'ଣ କହୁଛି ଡ୍ରାଇଭ୍ ପ୍ରୋଭାଇଡ଼୍ କରୁଛି ବା ପମ୍ପକୁ ଡ୍ରାଇଭ୍ ପ୍ରୋଭାଇଡ଼୍ କରୁଛି ଆଣ୍ଡ କ୍ରାଙ୍କ ସାଫ୍ଟ ଏଇଟା ହେଉଛି କ୍ରାଙ୍କ ସାଫ୍ଟ ସମସ୍ତେ ଜାଣିଥିବେ ଏଇଟା କ୍ରାଙ୍କ ସାଫ୍ଟ ଟାଇମିଂ ଚେନ୍ ଟେନସନ୍ ଏଠି ଆଇଦର ଚେନ୍ ଲାଗେ ନହେଲେ ବେଳେବେଳେ ଗିଅର୍ ଲାଗିଛି ଏଠି ତ ଗିଅର୍ ଦେଖେଇଛି ଆଣ୍ଡ ଏଇଟା ଅଏଲ୍ ଗ୍ୟାଲେରୀ ଯେଉଁ ଏଇ ବର୍ଡ଼ର ଏଇ ଯେଉଁ ଲାଇନ୍ଟା ଡ୍ର ହେଇଛି ଏଇଟା ହେଉଛି ସବୁ ଅଏଲ୍ ଗ୍ୟାଲେରୀ ଏଇ ଏଇ ଥ୍ରୁ ଦେଇକି ଆମର ଅଏଲ୍ଟା ଚାରିଆଡ଼େ ମୁଭ୍ କରେ ଦିଜ୍ ଆର୍ ଅଲ୍ ପାର୍ଟସ୍ ଅଫ୍ ଦ ଲୁବ୍ରିକେ ସ୍ପେଶାଲ୍ ଲୁବ୍ରିକେଟିଂ ସିଷ୍ଟମ୍ ଆଣ୍ଡ ଏଠି ହେଉଛି କ'ଣ ଇନ୍ ଦିସ୍ ଇନ୍ ଦ ସିଷ୍ଟମ୍ ଦ ଲୁବ୍ରିକେଟ୍ ଅଏଲ୍ ସର୍କୁଲେଟେଡ୍ ଟୁ ଅଲ୍ ଦ ମୁଭିଂ ପାର୍ଟସ୍ ଦ ଇଞ୍ଜିନ୍ ଅଣ୍ଡର୍ ପ୍ରେସର୍ ବାଇ ଦ ଅଏଲ୍ ପମ୍ପ ଡ୍ରିଭେନ୍ ବାଇ ଦ କ୍ରାଙ୍କସାଫ୍ଟ କାମ୍ସାଫ୍ଟ ଏଠି କ'ଣ କରୁଛି ନା ସେ ଯେଉଁ ଅଏଲ୍ ପମ୍ପକୁ ଡ୍ରାଇଭ୍ କରୁଛି ତ କାମ୍ସାଫ୍ଟରେ ଗୋଟେ ଭିତରେ ଗୋଟେ ପିନିଅନ୍ ଟାଇପ୍ର ଥ୍ରେଡ୍ କଟିଂ ହେଇଛି ତା ସହିତ କ'ଣ ହେଉଛି ନା ଅଏଲ୍ ପମ୍ପର ସେ ଯେଉଁ ତା ବାହାର ପିନିଅନ୍ଟା ଲାଗିଥିବ ଯେଉଁଟା ସେ କ'ଣ କରୁଛି ନା ମୁଭ୍ କରାଉଥିବ କାହାକୁ ନା ଆମର କାମ୍ସାଫ୍ଟ ମୁଭ୍ କରେଇଲା କାହାକୁ ନା ଆମର ସେ ଯେଉଁ ପମ୍ପକୁ ଏବେ ପମ୍ପକୁ ମୁଭ୍ କରେଇଲା ପରେ ଦ ଅଏଲ୍ ଫ୍ରମ୍ ଦ ସମ୍ପ ଇଜ୍ ସକ୍ଡ ବାଇ ଦ ଅଏଲ୍ ପମ୍ପ ଥ୍ରୁ ଦ ଷ୍ଟ୍ରେନର୍ ଆଣ୍ଡ ସକ୍ସନ୍ ପାଇପ୍ ଆମେ ଟିକେ ପଛକୁ ଯାଇ ଦେଖିନେବା ଏଇ ଜାଗାରେ ଏବେ କ'ଣ କଲା ନା ଏଇ ପମ୍ପଟା ଏବେ କାମ୍ସାଫ୍ଟ ବୁଲିଲା କାମ୍ସାଫ୍ଟ ଡ୍ରାଇଭ୍ ଦେଲା କାହାକୁ ନା ଏ ପମ୍ପକୁ ଏବେ ପମ୍ପ ମୁଭ୍ କଲା ପମ୍ପ ଘୁରିଲା ପରେ କ'ଣ କଲା ନା ଅଏଲ୍ଟାକୁ ସକ୍ କଲା କେଉଁଠିକି ନା ଥ୍ରୁ ଦ ଷ୍ଟ୍ରେନର୍ ସ୍କ୍ରିନ୍ ଷ୍ଟ୍ରେନର୍ ସ୍କ୍ରିନ୍ ଦେଇକି ଅଏଲ୍ଟା ଏଣ୍ଟ୍ରି କଲା କେଉଁଠିକି ନା ପମ୍ପ ଭିତରକୁ ଏବେ ପମ୍ପ ସେଇଟା କେଉଁଠିକି ପଠାଇବ ନା ଅଏଲ୍ ଫିଲ୍ଟରକୁ ପଠାଇବ କାରଣ ତା'ପରେ ଅଏଲ୍ଟା ପୁଣି ଥରେ ଫିଲ୍ଟର ହେବ ପରଫେକ୍ଟ ଷ୍ଟ୍ରେନର୍ରେ କ'ଣ ହୁଏ ନା ବଡ଼ ବଡ଼ ପାର୍ଟିକଲ୍ ଗୁଡ଼ା ଯେଉଁଟା ସବୁ ଥାଏ ସେଗୁଡ଼ାକ ହିଁ ସେ କେବଳ କ'ଣ କରେ ତାକୁ ସଫା କରେ ବାକି ଯେଉଁ ଛୋଟ ଛୋଟ ପାର୍ଟିକଲ୍ ଗୁଡ଼ା ରହିଲା ତାକୁ ସେ କିଏ ସଫା କରିବ ନା ସେ ହେଉଛି ଆମର ସେ ଯେଉଁ ଅଏଲ୍ ଆମର ଯେଉଁଟା ଆମର ଷ୍ଟେନ୍ଲେସ୍ ସ୍କିନ୍ ପରେ ଆମର ସେ ଜାଗାରେ ଗୋଟେ ଅଏଲ୍ ଫିଲ୍ଟର ଲାଗିଥିଲା ସେ ଫିଲ୍ଟର ହିଁ ସଫା କରିବ ନେକ୍ସଟ କହିଲା ଦ ଅଏଲ୍ ଫ୍ରମ୍ ଦ ସମ୍ପ ସଫ୍ଟ ନେକ୍ସଟ ଦ ଷ୍ଟ୍ରେନର୍ ଫିଲ୍ଟର୍ସ ଦ ସଲିଡ୍ ଡଷ୍ଟ ପାର୍ଟିକଲ୍ ଯେଉଁ ବଡ଼ ବଡ଼ ପାର୍ଟିକଲ୍ ଗୁଡ଼େ ଷ୍ଟ୍ରେନର୍ ସ୍କିନ୍ ସଫା କରିଦେଲା ଦ ଅଏଲ୍ ଫ୍ଲୋସ୍ ଟୁ ଦ ମେନ୍ ଗ୍ୟାଲେରୀ ଫ୍ରମ୍ ଦ ଫିଲ୍ଟର୍ସ ଆଉଟଲେଟ୍ ଏବେ ଫିଲ୍ଟର ଦେଇକି ଏବେ କୁଆଡ଼େ ଗଲା ମେନ୍ ଗ୍ୟାଲେରୀକି ମୁଭ୍ କରିଗଲା ଅଏଲ୍ଟାକୁ ଫ୍ରମ୍ ଦ ମେନ୍ ଅଏଲ୍ ଗ୍ୟାଲେରୀ ଦ ଅଏଲ୍ ଫ୍ଲୋସ୍ ଟୁ ଦ କ୍ରାଙ୍କସାଫ୍ଟ ମେଞ୍ଜନର୍ସ ଆଣ୍ଡ କ୍ରାଙ୍କସାଫ୍ଟ ବୁସେସ୍ କ୍ରାଙ୍କସାଫ୍ଟ ବୁସେସ୍ ତ ସେ କେଉଁଠି କେଉଁଠି ଗଲା ନା କ୍ରାଙ୍କସାଫ୍ଟର ମେନ୍ ଜର୍ନାଲ୍ରେ ଯାଇକି ପହଞ୍ଚିଲା ତା'ପରେ ନହେଲେ ଆମର କେଉଁଠି ଯାଇକି ପହଞ୍ଚିଲା ନା କାମ୍ସାଫ୍ଟର ବୁସ୍ ପାଖରେ କାମ୍ସାଫ୍ଟର ଦେଖିଥିବ ସବୁ ଜାଗାରେ ବୁସ୍ ଲାଗିଥିବ କାମ୍ସାଫ୍ଟର ବୁସ୍ ପାଖରେ ଯାଇକି ପହଞ୍ଚିଲା ଯେଉଁଠି ସେ ତାକୁ ବି ସେ ଜାଗାରେ ଲୁବ୍ରିକେଟ୍ କଲା ତାକୁ କହିଲା ଫ୍ରମ୍ ଦ କ୍ରାଙ୍କସାଫ୍ଟ ମେନ୍ ଜର୍ନାଲ୍ ଦ ଅଏଲ୍ ଫ୍ଲୋସ୍ ଟୁ ଦ କ୍ରାଙ୍କ ପିନ୍ ଏବେ କ୍ରାଙ୍କ ପିନ୍ କେଉଁଟା ନା ଯେଉଁ ଜାଗାରେ ଆମର କନେକ୍ଟିଂ ରଡ଼୍ର ବିଗ୍ ଏଣ୍ଡ୍ଟା ଆସିକି ଲାଗିଛି ସେଇଟା ଆମକୁ ଯେଉଁ କ୍ରାଙ୍କ ପିନ୍ ପାଖରେ ଯାଇକି ଏବେ ଅଏଲ୍ ଯାଇକି ପହଞ୍ଚିଲା କହିଲା ଫ୍ରମ୍ ଦ କାମ୍ସାଫ୍ଟ ବୁସ୍ ଇଟ୍ ଫ୍ଲୋସ୍ ଟୁ ଦ ସିଲିଣ୍ଡର୍ ହେଡ୍ ଆଣ୍ଡ ଲୁବ୍ରିକେଟ୍ ଦ ରକର୍ ବୁସେସ୍ ଏବେ କାମ୍ସାଫ୍ଟ ବୁସ୍ ଦେଇକି ସେ କେଉଁଠି ପଚାରିଲା ସିଲିଣ୍ଡର୍ ହେଡ୍ ପାଖରେ ପହଞ୍ଚିଲା ରକର୍ରେ ଯେଉଁ ଆମର ଯାହା ବି ଲାଗିଛି ପାର୍ଟସ୍ ରକର୍ ସେଠି ଜାଗାରେ ସେଠି ଯେଉଁଠି ଯେଉଁଠି ମୁଭମେଣ୍ଟ କରୁଛି ସେଠି ଯାଇକି ତାକୁ ସେ ଲୁବ୍ରିକେଟ୍ କଲା କହିଲେ ହୁଏନ୍ ଦ କ୍ରାଙ୍କସାଫ୍ଟ ରୋଟେଟ୍ସ ଦ ଅଏଲ୍ ଫ୍ଲାସେସ୍ ଫ୍ରମ୍ ଦ କନେକ୍ଟିଂ ରଡ୍ ବିୟରିଂସ୍ ଆଣ୍ଡ ଲୁବ୍ରିକେଟ୍ସ ଦ ପିଷ୍ଟନ୍ ରିଙ୍ଗସ୍ ଆଣ୍ଡ ଲାଇନର୍ ଇନ୍ ସମ୍ ଇଞ୍ଜିନ୍ସ ଆଣ୍ଡ ଅଏଲ୍ ହୋଲ୍ ଇଜ୍ ଡ୍ରିଡ୍ ଫ୍ରମ୍ ଦ କନେକ୍ଟିଂ ରଡ୍ ବିଗ୍ ଏଣ୍ଡ୍ ଟୁ ଦ ସ୍ମଲ୍ ଏଣ୍ଡ୍ ଟୁ ଲୁବ୍ରିକେଟ୍ ଦ ଗର୍ଜନ୍ ପିନ୍ ବୁସ୍ ଆମର ଏଠି କ'ଣ ଯେତେବେଳେ ଇଞ୍ଜିନ୍ଟା ମୁଭ୍ କରୁଥିଲା ତ ସେତେବେଳେ କ'ଣ ହେଉଛି ନା କାମ୍ସାଫ୍ଟଟା ବାରମ୍ବାର ଆସିକି ଡିପ୍ ହେଉଥିବ କାହା ସହିତ ନା ସେ ଯେଉଁ ଅଏଲ୍ ସମ୍ପ ସହିତ ଅଏଲ୍ ସମ୍ପରେ ଯେଉଁ ଥିବ ଅଏଲ୍ ଅଏଲ୍ ଭିତରେ ଡିପ୍ ହେଉଥିବ ସବୁବେଳେ ତ ସେ ଜାଗାରେ ସେ ସ୍ପ୍ଲାସିଂ ହେଉଥିବ ସ୍ପ୍ଲାସିଂ ହେଲେ ଆମର ଲୁବ୍ରିକେଟ୍ କିଏ ହେଇଗଲା ନା ଇଞ୍ଜିନ୍ର ଯେଉଁ ଆମର ପିଷ୍ଟନ୍ର ଯେଉଁ ପାର୍ଟ ଗୁଡ଼ା ରହିଲା ତଳ ପୋର୍ସନ୍ ଗୁଡ଼ା ସେଗୁଡ଼ା ସବୁ ବା ସିଲିଣ୍ଡର୍ ୱାଲ୍ ସେଗୁଡ଼ା ଅଲରେଡ଼ି ଲୁବ୍ରିକେଟ୍ ହେଇଗଲା କେଉଁ କେଉଁ ଜାଗାରେ ଆମେ କ'ଣ କରୁ ନା ସେ ଯେଉଁ କନେକ୍ଟିଂ ରଡ୍ ଭିତରେ ଦେଇକି ଆମେ ଗ୍ୟାଲେରୀ କରିଥାଉ ଛୋଟ ଛୋଟ ସେ ଯେଉଁ ଅଏଲ୍ ଗ୍ୟାଲେରୀ ସେଇଟା ଦେଇକି ସେ ମୁଭ୍ କରିବ କେଉଁଠିକି ନା ଆମର ଯାଇକି ପହଞ୍ଚିବ ଯେଉଁ କନେକ୍ଟିଂ ରଡ଼୍ରେ ସ୍ମଲ୍ ଏଣ୍ଡ୍ ବା ପିଷ୍ଟନ୍ ପିନ୍ ପାଖରେ ଯାଇକି ପହଞ୍ଚିବ ସେଠି ସେ ତାକୁ କ'ଣ କରିବ ନା ଲୁବ୍ରିକେଟ୍ କରେଇବ ଓକେ ନେକ୍ସଟ ରିଲିଫ୍ ପ୍ରେସର୍ ରିଲିଫ୍ ପ୍ରେସର୍ ଲୁବ୍ରିକେଟିଂ ସିଷ୍ଟମ୍ ସେଇଟା ଯେଉଁଟା ଚାଲିଛି ଆମର ରିଲିଫ୍ ଭାଲ୍ ଇଜ୍ ପ୍ରୋଭାଇଡ଼େଡ୍ ଇନ୍ ଦ ପାଥ୍ ବିଟୁଇନ୍ ଦ ଅଏଲ୍ ପମ୍ପ ଆଣ୍ଡ ଦ ଫିଲ୍ଟର୍ ଏଠି ଗୋଟେ ରିଲିଫ୍ ଭାଲ୍ ପ୍ରୋଭାଇଡ଼୍ କରାହେଉଛି ଯଦି ପ୍ରେସର୍ ଆମର ଅଧିକା ହେଲେ ସେ ତାକୁ ରିଲିଫ୍ କରାଇଦେବ ସେ ଜିନିଷକୁ ପୁଣି ଥରେ ସେ ଅଏଲ୍ଟାକୁ ଆଣିକି ସମ୍ପରେ ଛାଡ଼ିଦେବ କାରଣ ଦ ରିଲିଫ୍ ଭାଲ୍ ଲିମିଟ୍ସ ଦ ମ୍ୟାକ୍ସିମମ୍ ପ୍ରେସର୍ ଅଫ୍ ଦ ଅଏଲ୍ ଇନ୍ ଦ ସିଷ୍ଟମ୍ କାରଣ ଯଦି ସଫିସିଏଣ୍ଟ ପ୍ରେସର୍ ଅଧିକା ହେଲା ମେ ବି ଆମର ଡ୍ୟାମେଜ୍ କରିପାରେ ପାର୍ଟସ୍କୁ ସେଥିପାଇଁ ଆମେ ସେଇଠୁ ରିଲିଫ୍ ଭାଲ୍ ଲଗେଇବୁ ଯଦି ସଫିସିଏଣ୍ଟ ପ୍ରେସର ଅଧିକା ସେ ହେଇଗଲା ବା ମ୍ୟାକ୍ସିମମ୍ ପ୍ରେସର ଏକ୍ସିଡ୍ କରିଗଲା ସେ ଭାଲ୍ ପହଞ୍ଚିବ ନା ଖୋଲିଯିବ ପୁଣି ଥରେ ସେ ଅଏଲ୍ଟା ରିସର୍କୁଲେଟ୍ ହେଇକି ପୁଣି ଆସିକି ପହଞ୍ଚିବ କେଉଁ ଜାଗାରେ ନା ସମ୍ପରେ ପହଞ୍ଚିବ
iron oil pressure gauge or indicating lap is provided indicate the oil pressure sedi indicator amar gote lagichi jota amar indicate karebo after lubricating the various parts of an engine the oil reaches the oil sump sabu ja lubricate kari parla oil ta reach karibo koti na oil sump re ar gote video ache ame dekhi nawa Hey, what's up, guys? Real quick video here to show you what happens when you fill your engine back up with oil after you've had an oil change. So in this example, the engine's had a new oil filter and we're just going to fill it back up with oil. So you fill it back up at the top through the oil filler neck. The oil then drains down into the bottom of the engine, into what's called the sump. Now, when we start the engine, the rotational movement of the crankshaft, etc., will start to turn the oil pump, which draws oil up from the sump and then into oil filter to filter out the oil. It then goes up to the oil cooler, so the cooler is there to cool the oil down once the engine gets hot. The oil then is passed on through some channels through to the main end bearings and the big end bearings of the crankshaft and the com rods. The oil is then passed up to the top of the engine, up into the cylinder head, where it then lubricates the valve train and the camshafts. So all of this takes around about 12 seconds from a dry engine. So you can see there it's pretty quick, even on a dry engine. So that's it, guys. Thanks for watching, and I'll see you soon. Okay. And the killer came with our oil pressure system, came with the oil circulate corotla, go jagger amorabe, oil cooler, be majorama, like it's a cool current. Next one the combined lubrication system. Combined lubrication system is a combination. The two I already discussed the lubrication system and plus lubrication system. It is a combination. Already a pump. So combined lubrication system. And the back process is same. Next one the dry sump lubrication system. Dry sump lubrication system is a नाइटी जो सॉम्प आउ जो आमर प्रतिदिन ऑयल टा आसी सॉम्प रे स्टोरेज रहत एठी नाइट ओडी सेपरेट ऑयल टैंक लागे छे सब बाकी जिन से एठी भी सेम केवल केठी ओडी स्कैवेंजिंग पंप लागे छे जोडा कोन करू छी ना एठी दीटा पंप लागे छे तो ऑयल पंप प्रोवाइड करियो कोठे के ना इंजन भीतर को बा चार बडे पार्ट सर्कुलेट हे गेला सर्कुलेट हेला पर आउट जे तरह सॉम्प रे आसी ऑयल टा कलेक्ट हबो एठी आउट पंप लागे जोडा कोन करे ना ताको नैगे पहुंचे दबो को जगह रे पुन ऑयल टैंक करे नैगे पहुंचे दबो ऑयल टा एति गोजी ये ड्राई सम लुब्रिकेशन सिस्टम बाकी आर ओ पी सब जा समान प्रेशर लुब्रिकेशन सिस्टम सहित नेक्स्ट ऑन द प्रेशर रिलीफ वाल्व ता जोडाम रहला सेला दी टाइप रो छी गोडो जे बॉल टाइप गोडो प्लंजर टाइप ऑलरेडी हम डिस्कशन कर देले प्रेशर रिलीफ वाल्व रो काम कोन त बॉल टाइप रे एति कोन होय छी ना एति जो इनलेट अछि ए जगह रो छोटे बॉल्ट लागि छी देखो जते प्रेशर एक्सीड कर जो ए कोन करबो ना एटा को ठेली दबो ठेल देला पर जो हमर ऑयल टा अछि अपन मूव न करी अपन मूव करके पय आसी कोन तरह को ठीक है ना हमारा सम्प को आसिक पहुँच ओके नेक्स्ट जो प्लंजर टाइप रिलीफ वाल्व अच्छे प्लंजर भी सिमिलर अच्छे बल जहाँ एटी भी सै केवल ये खाली प्लंजर टा लगे आउ बाकी ना सिमिलर से सेम सिस्टम पुणे रिटर्न आसुचे नेक्स्ट हूँ क्रांकेस वेन्टिलेसन क्रांकेस वेन्टिलेसन हाँ कौन जरूरी ये आम क्रांकेस वेन्टिलेसन कौन हुए जदि आमर कौन आमर कौन हो इंजिन रि ब्लो बाय गैस पलि आसला कौन जगह सैड्रे जो रिंग बाट दे कि ब्लो बाय गैस पहुँचीगला आसिक तले जो गैस गुड़ा अच्छी कंप्रेसन हवा कथा से गुड़ा कि आसिक पहुँचीगला से पेट्रोल आउ एयर मिक्स तो सी जो आसिक मिसीब क्या सहित तले इंजिन अएल सहित सी कौन करना नष्ट करदेव से सल्फ्यूरिक एसिड फर्मेसन करदेव फॉस्फोरिक एसिड फर्मेसन करदेव ताजुगु आम स्लेज फर्मेसन हो पाए कादुआ टाइप रही जो आम फुल्ली डैमेज करदे पाए क्या ना इंजिन अएल को इंजिन अएल को डैमेज कर आम अटकवाई आमर कौन हलाना से आम कौन कलु ना आउ से ब्लो बाय गैसटा को बाहर को आम कौन कलु गोटे ओपन देदेलु गोटे स्पेस देदेलु से कौन तर एयर टा ठीक सर्कुलेट कला जोटा सी बाहर को काढ़ला से ब्लो बाय गैसटा यहाँ थी आम ओपन टाइप से खाली बाहर गोटे पाइपटे देदेलु ये कौन कलु ना से जो जिनसा बाहर जिते गला सी कौन कला ना आटमस्फियर आम एनवायरमेंट हार्मफुल हो गला ताको आम रिड्यूस करने कौन कलु ना सेकेंड सिस्टम पॉजिटिव क्रांकेस वेंटिलेशन कौन कलु जो ब्लो बाय गैसटा भितर बाहर था ताको आम कौन कलु पुणी थे नहीं कि फेड कर दिल कौटना इंजिन इनलेट ओके नेक्स्ट से लिखाई आ सम तो समस्त देखी तार कम कौन जानते ऑयल स्टोरेज हो रहा है नेक्स्ट द ऑयल टैंक यहाँ केवल ड्राए सम लुब्रिकेशन सिस्टम जोटा आम ऑयल टैंक था देखा आम ऑलरेडी पिक्चर लास्ट हूँ पिकअप ट्यूब जो ट्यूबटा नहीं पहुँचाला से पिकअप ट्यूब ओके एंड दिस इज ऑल अबाउट द लुब्रिकेशन सिस्टम सिंस दिस वाज वन वे कम्युनिकेशन
If any queries, you can contact me on my WhatsApp number. This is my WhatsApp number, and my number is 9777673298. Thank you all.